ନିଅ। ଚାଉମିନ ସକାଳୁ କାହିଁକି ଚାଉମିନଟା ଖାଇନି ଦେବେ ଭଲ। ଚାଉମିନ ହେଲା, ମ୍ୟାଗି ହେଲା, ଏସବୁ ଶୁଖିଲା ରୁଟି ଖାଇବ। ଶୁଖିଲା ରୁଟିରେ କି ନାଲି ଚା ସକାଳ ଖାଇଲେ ଦେହ ପାଇଁ ଭଲ। ଚାଉମିନ, ମ୍ୟାଗି ଏସବୁ ଜିନିଷ, ପରଟା ତେଲ ଜିନିଷ ଭଲ ନୁହଁ, ମଇଦାରେ ତିଆରି ହେଉଛି। ପାଟି ସୁଆଦିଆ ଖାଲି, ଦେହ ପାଇଁ କ୍ଷତି ନା। ରୁଟି କରିବୁ, ଚାଉମିନ ଭଲ ନୁହଁ।